ନମସ୍କାର, ମୁଁ ଡକ୍ଟର ସୁରେନ୍ଦ୍ରନାଥ ମିଶ୍ର, ଶିଶୁ ରୋଗ ବିଶେଷଜ୍ଞ। ପିଲାମାନଙ୍କ କ୍ଷେତ୍ରରେ ବର୍ଷା ଋତୁରେ କ'ଣ କ'ଣ ରୋଗ ହୁଏ ଏବଂ ଏହାର ପ୍ରତିକାର କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା। ବର୍ଷା ଋତୁ ଆଗମନ ହେଲେ ସମସ୍ତଙ୍କ ମନରେ ଆନନ୍ଦ ଆସେ, କିନ୍ତୁ ତା ସହିତ କିଛି କିଛି ରୋଗ ବି ଏକ୍ସଟ୍ରା ଆମ ସମାଜ ଭିତରକୁ ପ୍ରବେଶ କରେ। ଏଥିପାଇଁ ଆମକୁ ସତର୍କ ରହିବାକୁ ପଡ଼େ। ଗୋଟିଏ ହେଲା ଯେ ଜଳବାହକ ରୋଗ ବା ଖାଦ୍ୟ ଥ୍ରୁ, ଖାଦ୍ୟ ମାଧ୍ୟମରେ ଏବଂ ଜଳ ମାଧ୍ୟମରେ ଯେଉଁ ରୋଗ ଗୁଡ଼ିକ ହୁଏ, ସେଇଗୁଡ଼ିକ ଅଧିକ ମାତ୍ରାରେ ଦେଖାଯାଏ। ଉଦାହରଣ ସ୍ୱରୂପ ଡାଇରିଆ, ଆନ୍ତ୍ରିକ ଜ୍ୱର ଏବଂ ଡିସେଣ୍ଟ୍ରି, ଭୋମିଟିଂ, ଜଣ୍ଡିସ୍, ଏଭଳିଆ ରୋଗ ଦେଖାଯାଏ। ଆଉ ଗୋଟିଏ ହେଲା ମଶା ଦ୍ୱାରା ବ୍ୟାପିବା ରୋଗ ମଧ୍ୟ ବର୍ଷା ସିଜନରେ ଅଧିକ ମାତ୍ରାରେ ଦେଖାଯାଏ, ଯଥା ମ୍ୟାଲେରିଆ, ଡେଙ୍ଗୁ ଏବଂ ଚିକୁନଗୁନିଆ। ବର୍ଷା ଋତୁରେ ପିଲାମାନେ ବାହାରକୁ ଗଲେ, କାଦୁଅ ପାଣିରେ ଚାଲିଲେ ଏବଂ ହାତ ଗୋଡ଼ ସବୁବେଳେ ଓଦା ହେଲା, ତେଣୁ ଚର୍ମ ରୋଗ ଏବଂ ଫଙ୍ଗାଲ ଇନଫେକ୍ସନ ମଧ୍ୟ ସାଧାରଣତଃ ହୋଇଥାଏ। ଏହା ବ୍ୟତୀତ ସାପ କାମୁଡ଼ା ମଧ୍ୟ ବହୁତ ବର୍ଷା ଋତୁରେ ଆମକୁ ଦେଖାଯାଏ। ତ ଏଇ ସବୁ ରୋଗ, ହଁ, ଏହା ଛଡ଼ା ଥଣ୍ଡା, କାଶ, କଫ, ଜ୍ୱର ହୁଏ। ଇନଫ୍ଲୁଏଞ୍ଜା ଯାହା କୁହାଯାଏ, ବର୍ଷା ଋତୁ ସିଜନ ହେଉଛି ଇନଫ୍ଲୁଏଞ୍ଜା ପାଇଁ ଠିକ ସମୟ, ଯୋଉଟା ବହୁ ବହୁ ମାତ୍ରାରେ ଦେଖାଯାଏ। ଇନଫ୍ଲୁଏଞ୍ଜା ହେଲା ପରେ ଯଦି ଆମକୁ ଠିକ ଭାବରେ ଚିକିତ୍ସା ନ କରିବା କିମ୍ବା ଇନଫ୍ଲୁଏଞ୍ଜା ଯଦି କୌଣସି ଦେହରେ ଯଦି ତାର ଇମ୍ୟୁନୋ କମ୍ପ୍ରମାଇଜ ଥିବ ବା ଇମ୍ୟୁନିଟି କମ୍ ଥିବ, ତାହେଲେ ସେ ନିମୋନିଆ ଆଡ଼କୁ ମଧ୍ୟ ଗତି କରିବ। ତେଣୁ ଏସବୁ ପ୍ରିଭେନ୍ସନ୍ କରିବା ପାଇଁ ଆମେ କ'ଣ କ'ଣ କରିବା? ଜଳବାହକ ରୋଗକୁ ପ୍ରିଭେନ୍ସନ୍ କରିବା ପାଇଁ ଆମେ ଜଳ ସିଝାଇ ପିଇବା ଏବଂ ଦୂଷିତ ଖାଦ୍ୟ ଖାଇବା ନାହିଁ, ଯୋଉଟାକ ଘୋଡ଼େଇ, ଖାଦ୍ୟକୁ ଘୋଡ଼େଇ ରଖିବା, ମାଛି ଏବଂ କଣ୍ଟାମିନେଟେଡ୍ ଜଳଠୁ ଆମେ ଦୂରେଇ ରଖିବା। ଏହାଦ୍ୱାରା ଆମେ ଜଳବାହକ ରୋଗଠୁ ଦୂରେଇ ରହିପାରିବା। ଠିକ୍ ସେମିତି ମଶା, ଯେମିତି ଚିକେନଗୁନିଆ, ଡେଙ୍ଗୁ ଆଉ ଯୋଉ ଯାହା କହିଲି, ଏହାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ମଧ୍ୟ ମଶାରୀ ବ୍ୟବହାର କରିବା, ମସ୍କିଟୋ ରିପେଲେଣ୍ଟ ବ୍ୟବହାର କରିବା, ସନ୍ଧ୍ୟା ପୂର୍ବରୁ ଆମେ ଘରକୁ ଆସିବା, ଘରେ ମେସିଂ କରିବା, ମସ୍କିଟୋ ଜାଲି ଲଗାଇବା ଏବଂ ତେଲ ବି ଲଗେଇ ପାରିବା, ମସ୍କିଟୋ ପ୍ରିଭେନ୍ସନ୍ ତେଲ ବି ବ୍ୟବହାର କରିପାରିବା ଏବଂ ହାତ ଗୋଡ଼ ପରିଷ୍କାର ପରିଚ୍ଛନ୍ନ କରି ସବୁବେଳେ ରଖିବା, ଖାଦ୍ୟ ଖାଇବା ପୂର୍ବରୁ ହାତ ଗୋଡ଼ ଧୋଇବା, ନିଜର ପର୍ସନାଲ ହାଇଜିନ୍କୁ ଇମ୍ପ୍ରୁଭ୍ କରିବା। ଆଉ ଯୋଉଟାକି ଇନଫ୍ଲୁଏଞ୍ଜା ହେଉଛି ଆଉ ନିମୋନିଆ ନ ହେବା ପାଇଁ ଆମେ ପ୍ରିଭେନ୍ସନ୍ ଟିକେ ଯଦି ଆଗରୁ ନେଇଥିବ, ତାହେଲେ ସେ ଗୋଟେ ପ୍ରକାର ପ୍ରତିକାର ସ୍ୱରୂପ କାମ ଦେବ। ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନେଇପାରିବା ଏବଂ ନିମୋନିଆ ଭ୍ୟାକ୍ସିନ୍ ଯଦି ନେଇଥିବା ମଧ୍ୟ ପିଲାମାନେ ଏଥିରୁ ରକ୍ଷା ପାଇପାରିବେ। ସାପ କାମୁଡ଼ାରୁ ଆମେ ଦୂରରେ ରହିପାରିବା। ସାପ କାମୁଡ଼ା ଜାଗାକୁ ଆମେ ଯିବାନି ଆଉ ଘରକୁ ସବୁବେଳେ ସିଲ୍ କରି ରଖିବା, ସବୁବେଳେ ଆଲୋକିତ କରି ରଖିବା, ଅନ୍ଧାରରେ ପାଦ ପକାଇବା ନାହିଁ। ଆଉ ଯଦି ସସ୍ପେକ୍ଟ ହେଲା କୌଣସି ବାଇଟ୍, ବେଳେବେଳେ ଆମେ ତୁରନ୍ତ ଯାଇ ଡାକ୍ତରଖାନା ଯିବା ଏବଂ ଡାକ୍ତରଙ୍କ ପରାମର୍ଶ ନେବା ଆଉ ଉପଯୁକ୍ତ ଚିକିତ୍ସା କରାଇବା। ଏପରି ଭାବରେ ଆମେ ବର୍ଷା ଋତୁର ରୋଗକୁ ନିରାକରଣ କରିପାରିବା। ଧନ୍ୟବାଦ।